ଆଜି କୁ 25 ଦିନ ବତିଲା ତା ସହିତ ରାଜରାସ୍ତାରେ ଏଏନଏମ ସ୍ୱାସ୍ଥ୍ୟକର୍ମୀ ମାନେ ଧାରଣାରେ ବସିଲେ ଅନଶନରେ ବସିଲେ ରାଜରାସ୍ତାରେ ମାଣ ବସାଇଲେ ଏବଂ ଥାଳି ବାଡ଼େଇଲେ କିନ୍ତୁ ସରକାରଙ୍କ ପାଖରେ ସେମାନଙ୍କର କୌଣସି ବି କଥା ପହଞ୍ଚି ପାରିଲା ନାହିଁ କାହିଁକି ନା ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ମିଳିଲାନି କି ସରକାର ତାଙ୍କ ସହିତ ଆପୋଷ ବୁଝାମଣା ବା ଆଲୋଚନା କରିବା ପାଇଁ ଏପର୍ଯ୍ୟନ୍ତ ବି ଆସିଲେନି ଯେଉଁଥିପାଇଁ 25 ଦିନ ହେବ ଧାରଣାରେ ବସିଛନ୍ତି ରାଜରାସ୍ତାରେ ଏଏନଏମ କର୍ମୀ ତାଙ୍କ ସହିତ ଆଲୋଚନା କରିବା ଆପଣଙ୍କ ଦାବି ଥିଲା ସ୍ଥାୟୀ ନିଯୁକ୍ତି ସ୍ଥାୟୀ ନିଯୁକ୍ତି କଥା ତ ଛାଡ଼ନ୍ତୁ ସରକାର ଆପଣଙ୍କ ପାଖକୁ ଆସିଲେନି ଏପର୍ଯ୍ୟନ୍ତ ମାନେ ଆଲୋଚନା କରିବା ପାଇଁ ମଧ୍ୟ ଆଗାମୀ କ'ଣ ରହିଛି ଆପଣଙ୍କର ବ୍ୟବସ୍ଥା କ'ଣ କରିବେ ସରକାର 25 ଦିନ ହେଲା ପରେ ବି ସରକାର ଯେଉଁ ଶୁଣୁନାହାନ୍ତି ଭାବୁଛନ୍ତି ସରକାର ଶୁଣିବେ ବା ଆପଣଙ୍କ ଯାହା ସବୁ ଦାବି ରହିଛି ତାକୁ ମାନିବେ ବୋଲି ଆମେ ତ ସରକାର ଉପରେ ବିଶ୍ୱାସ ରଖିଛୁ ଆଉ ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି ସିଏ ଭାବୁଛନ୍ତି କ'ଣ ପିଲାମାନେ ବସାଇଦେଲେ ସେ ହାର ମାନିକି ପଳେଇବେ କିନ୍ତୁ ଆମେ ହାର ମାନିବା ପିଲା ନୁହଁ ଯଦି ଆମେ ଯୋଦ୍ଧା ହିସାବରେ ପିଲାଙ୍କୁ ଲୋକଙ୍କୁ ସେବା ଦେଇପାରୁଛୁ ଅସମୟ ସମୟରେ ଆଉ ନିଜ ହକ୍ ପାଇଁ ଆମର କ'ଣ ସାହସ ନାହିଁ ନା ଯୋଦ୍ଧା କରିବା ପାଇଁ ବଳ ନାହିଁ ଆମର ସାହସ ଅଛି ଶକ୍ତି ଅଛି ଧୈର୍ଯ୍ୟ ଅଛି ଆମେ ଆମ ସାହସ ଶକ୍ତି ଏଠି ଦେଖାଇଦେବୁ ସରକାରଙ୍କୁ ଯେ ଆମେ କେତେ ଦିନ ପର୍ଯ୍ୟନ୍ତ ବସିପାରୁଛୁ ଆମ ଦେହରେ ଜୀବନ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ସ୍ଥାୟୀ ନିଯୁକ୍ତି ହିଁ ନେଇକି ହିଁ ଯିବୁ ଆଉ ସରକାର ଯେଉଁ ମୁଣ୍ଡ ଟେକିକି ଚାଲୁଛନ୍ତି ଆମେ ଆମ ଆଗେ ତାଙ୍କ ମୁଣ୍ଡ ନୁଆଇବାକୁ ବାଧ୍ୟ କରିବୁ କାରଣ ତାଙ୍କୁ ତ ଲାଜ ଲାଗୁନି ତାଙ୍କର ତାଙ୍କ ରାଜ୍ୟରେ ଯେଉଁଠି ସେ ଶାସନ କରୁଛନ୍ତି ଯେଉଁ ଲୋକମାନଙ୍କ ପାଇଁ ସେ ଆଜି ଦଳରେ ବସିଛନ୍ତି ଆଜି ନେତା ହେଇକି ବସିଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ନିଜକୁ ଲାଜ ଲାଗିବା କଥା ମୋ ଝିଅ ଭଉଣୀମାନେ ସେମାନେ ଆସି ରାଜରାସ୍ତାରେ ଶୋଉଛନ୍ତି ସ୍ନାନ ଛୋଟ ଛୋଟ ଛୁଆ ଆପଣ ଦେଖିପାରୁଥିବେ କେମିତି କାନ୍ଦିକି ସେମାନେ ଆସୁଛନ୍ତି କେଉଁ ପ୍ରକାର ଶୀତ ହେଉଛି ଲୋକ ଘରୁ ବାହାରି ପାରୁନାହାନ୍ତି ବିନା ସ୍ୱିଟରରେ ଆମେମାନେ ଖୋଲା ଆକାଶ ତଳେ ଶୋଉଛୁ ଏଇଟା କ'ଣ ଲଜ୍ଜାକର ଜିନିଷ ନାହିଁ ଯଦି ସରକାରକୁ ବାନ୍ଧୁନି ଆମକୁ ମିଶା ବାଧିବା ନାହିଁ ଆମେ ବି ଏଠି ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଆମ ହକ୍ ଆମର ଯେଉଁ ପାଠ ପଢ଼ି ତା ମୂଲ୍ୟ ନେଇକି ହିଁ ଯିବୁ ସରକାରଙ୍କ ଆଗରେ ଆମେ ମୁଣ୍ଡ ନୁଆଇବାର ନାହିଁ ଆଉ ସରକାର ବେଶୀ ଯୋଦ୍ଧା ତାଳିକିନା ବୋଲେ ଆମେ ବି ତାଙ୍କର ସମ୍ମାନ କରିକି ଆମେ ବି ତାଙ୍କୁ ରିଟର୍ନ ଫେରାଇଦେବୁ ଆଉ କିନ୍ତୁ ଆମେ ସରକାର ସ୍ଥାୟୀ ନିଯୁକ୍ତି ନେବା ପାଇଁ ଆମର ଗୋଟେ ଜିଦ୍ ଆଉ ଆମ ଜିଦ୍ରେ ଆମେ ଅଟଳ ରହିବୁ ସରକାର ଯାହା ବି କରୁଛନ୍ତି କରନ୍ତୁ ଆମେ ଏଠି ବସିବାଟା ବସିବୁ ନିହାତି ଭାବରେ ସରକାରଙ୍କ ପାଖରେ ଯାହା ବି ଦାବି ରହିଛି ସେଇ କଥାରେ ସେମାନେ ଅଟଳ ରହିବେ ଯେମିତି ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ମିଳେନି ସେ ପର୍ଯ୍ୟନ୍ତ ଏଇଠୁ ହଟିବେ ନାହିଁ ଗୋଟିଏ କଥା ଆଉ ଗୋଟେ କଥା ଆପଣ ଯେମିତି କହୁଥିଲେ କି ସରକାରଙ୍କ ପାଇଁ ଆପଣ ଦ୍ୱିପଦ ଗୀତ ମଧ୍ୟ ଲେଖିଛନ୍ତି ନିଜର ଲେଖା ନିଜ ସଂଯୋଜନରେ ଆପଣ ମଧ୍ୟ ଗୀତ ଗାଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଇଁ କ'ଣ ରହିଛି ସେ ଗୀତ ନବ ତମେ ଆସିବ କି ଏଇ ଧାରଣା ସ୍ଥଳକୁ ଗୋଟେ ରାତି ରହିବ କି ଏଇ ଶୀତ କାକରରେ ନବ ଯଦି ତମେ ନ ଆସିବ ଆମେ ଧସେଇ ପଶିବୁ ନବ ତମେ ଆସିବ କି ଏଇ ଧାରଣା ସ୍ଥଳକୁ ନବ ତମେ ବସିଛ କି ନିଜ ବାସଭବନରେ କରୋନା ଯୋଦ୍ଧାଜି କାହିଁ ରାଜରାସ୍ତାରେ ଏଇ କ'ଣ ତମ ମାଆକୁ ସମ୍ମାନ ଜବାବ ଦବ କିଏ ନବୀନ ଏଇ କ'ଣ ମାଆକୁ ସମ୍ମାନ ଜବାବ ଦବ କିଏ ନବୀନ ନବ ତମେ ଆସିବ କି ଏଇ ଧାରଣା ସ୍ଥଳକୁ ନିହାତି ଭାବରେ ସରକାରଙ୍କ ପାଖରେ କେଉଁଭଳି ଭାବରେ ସେମାନଙ୍କ କଥା ପହଞ୍ଚିବ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାନରେ କେଉଁଭଳି ଭାବରେ ସେମାନଙ୍କ ଦାବି ପହଞ୍ଚିବ ସେ ନେଇ ସେମାନେ ଏଇଠି ଧାରଣାରେ ବସିଛନ୍ତି ତା ସହିତ ଯେମିତି ସରକାର ସେମାନଙ୍କୁ ଯୋଦ୍ଧା ରୂପରେ ଘୋଷଣା କରିଥିଲେ ପୁଷ୍ପ ସେତେବେଳେ ତାଙ୍କ ପାଇଁ ରଖାଯାଉଥିଲା ତାଙ୍କ ପାଇଁ ଥାଳି ବାଡ଼ାଉଥିଲା ତାଙ୍କ ପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁଭଳି ବ୍ୟବସ୍ଥା କରାଯାଉଥିଲା ଆଜି ସେମାନେ ମଧ୍ୟ ସେ ସରକାରଙ୍କୁ ରିଟର୍ଣ୍ଣ ଦେଉଛନ୍ତି ଆଉ ଯଦି କହିବା ଆଉ ବି କିଛି ଯେତିକି 25 ଦିନ ବିତିଲା ପରେ ବି ସରକାର ଏପର୍ଯ୍ୟନ୍ତ ସେମାନଙ୍କ କଥା ବୁଝିପାରୁନାହାନ୍ତି ଯେଉଁଭଳି ବ୍ୟବହାର କରିଦେଲେ ସେମାନଙ୍କ କାମ ସରିଲା ସରକାର ଭୁଲିଗଲେ ଯେଉଁ ଯୋଦ୍ଧା ଥିଲେ ସେମାନଙ୍କୁ ଭୁଲିଗଲେ ଯୁଦ୍ଧ ତ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି କିନ୍ତୁ ଯୋଦ୍ଧା ଆସି ରାଜରାସ୍ତାରେ ବସିଛନ୍ତି ଆଜ୍ଞା ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଯାଇନି ସମାଜରୁ ଯାଇନି ତଥାପି ସରକାର ଆପଣମାନଙ୍କୁ ଅବହେଳା କଲେ ରାଜରାସ୍ତାରେ ଆସିକି 25 ଦିନ ବିସିଲେଣି ଯଦି କହିବା କି ଆପଣଙ୍କ ପରିବାର ଲୋକ ଏଇସବୁ ଦେଖୁଥିବେ ଏଇ ଘଟଣା ପରେ ଆପଣଙ୍କ ପରିବାର ଲୋକ କହୁଥିବେ ଓହରି ଯାଅ ଇଏ କର ଆପଣ ଗୋଟିଏ ଦାବି ଆମେ ଏଇଠି ବସିବୁ ଯେଉଁ ପର୍ଯ୍ୟନ୍ତ ହକ୍ ଆମକୁ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ପରିବାର ଲୋକ ତ ଆମକୁ ଉତ୍ସାହିତ କରୁଛନ୍ତି ଯେ ତୁମେ ଯେହେତୁ 25 ଦିନ ହେଲା 25 ରାତି ଏଠି କଟେଇ ସାରିଲଣି ଶୀତରେ ଶୀତ ତ କେମିତି ପଡ଼ୁଛି ଆପଣମାନେ ବି ଜାଣିଥିବେ
ତ ପରିବାର ଲୋକ ବି ଉତ୍ସାହିତ କରୁଛନ୍ତି ଯେ ତୁମେମାନେ ତୁମ ହକ୍ ପାଇଁ ବସ, ଯେତେବେଳେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଉଠନି। ଆଉ ଆମେ ବି ଆମ ପରିବାର ସହିତ ସହମତ ଅଛୁ ଯେ ଆମ ହକ୍ ନ ମିଳିଲା ଯାଏ ଆମେ ଏଠୁ ଉଠିବୁ ନାହିଁ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ତାଙ୍କର ବସ୍, ଯଦି ଆମେ ତାଙ୍କର ବସ୍, ଆମେ ତାଙ୍କର ମାଲିକ, କେତେଥର ଏଠି ଦେଖିଛନ୍ତି ଆମ ତାଙ୍କର ମାଲିକମାନେ କେ ଅବସ୍ଥାରେ ଶୀତରେ ପଡ଼ିଛନ୍ତି। ସରକାରଙ୍କ ଯଦି ଆମେମାନେ ମାଲିକ, ସେ ମୁଁ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି ଯେ ତାଙ୍କ ମାଲିକ ଆଜି ରାଜରାସ୍ତାରେ ଏମିତି ଅବସ୍ଥାରେ ପଡ଼ିଛନ୍ତି, ସେ କେତେଥର ଆସିକି ଦେଖିଛନ୍ତି? ସରକାରଙ୍କୁ ଖାଲି ଗୋଟିଏ ପ୍ରଶ୍ନ, ନିହାତି ଭାବରେ ସରକାର କେତେଥର ଏଇ ଜାଗାକୁ ଆସିଛନ୍ତି, ଯେଉଁଭଳି ଭାବରେ ଶୀତ ହେଲାଣି ଆଉ ଲୋକମାନେ ବିନା ସ୍ୱିଟର୍ରେ ମଧ୍ୟ ବାହାରକୁ ବାହାରୁନାହାନ୍ତି, ଦିନ ଆମେ ଘର ଭିତରେ ରହିବା ମୁସ୍କିଲ ହେଉଥିବା ବେଳେ ସେମାନେ ରାଜରାସ୍ତାରେ ଖରା ସହୁଛନ୍ତି, ବର୍ଷା ସହୁଛନ୍ତି, ଶୀତ ମଧ୍ୟ ଶୀତ କାକରେ, ସେମାନଙ୍କ ପିଲା ମଧ୍ୟ ଏଇ ଜାଗାରେ ଅଛନ୍ତି, ସେମାନେ ମଧ୍ୟ ଶୀତ କାକରେ ପଡ଼ି ରହିଛନ୍ତି। ଏଇ ଦୃଶ୍ୟଟି ସରକାରଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। ସରକାର ସେମାନଙ୍କ ଦାବି ଯାହା ରହିଛି ସେମାନେ ବୁଝିବା ଦରକାର। ଏତିକି ସରକାରଙ୍କ ପାଖରେ ନିବେଦନ, ଖୁବ୍ ଜଲ୍ଦି ସେମାନଙ୍କ ପାଖକୁ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ସେମାନଙ୍କ ଦାବି ଯାହା ରହିଛି ତାକୁ ପୂରଣ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।